ପାରିଜାତ ଫୁଲ ଭଳିଆ ନିଜର ବାସ୍ନାରେ ସାରା ଦୁନିଆକୁ ସୁଗନ୍ଧିତ ଆଉ ଆକର୍ଷିତ କରିପାରିଥିଲେ। ମୋର ପୂର୍ବରୁ ଅନେକ ସୁଧୀ ବକ୍ତା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଫୁଲ ସବୁ ମାଳରେ ଯୋଡ଼ିଛନ୍ତି, ତାକୁ ମୁଁ ଖାଲି ଆଉ ଥରେ ମନେ ପକାଇ ଦେଉଛି। ମାନ୍ୟ ଧବଳେଶ୍ୱର ଦଣ୍ଡସେନା, ଯିଏକି ସତ୍ୟସାଇ ସେବାନୁଷ୍ଠାନ ତରଫରୁ ପ୍ରଥମେ ନିଜ ବକ୍ତବ୍ୟ ରଖିଥିଲେ, ବାସ୍ତବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସତ୍ୟସାଇ ସେବାନୁଷ୍ଠାନ ଭଳିଆ ଦୁଇଟି ବିରାଟ ସଂଗଠନର ସ୍ଥାପନା ଏ ଅଞ୍ଚଳରେ କରିବା ପାଇଁ ସେ ସ୍ୱର୍ଗତ ନରେନ୍ଦ୍ର ଭାଇଙ୍କୁ କୃତିତ୍ୱ ଦେଇଥିଲେ। ବାସ୍ତବିକ ତାହା ସତ୍ୟ କଥା। ତାଙ୍କ ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ଼ ବିଶେଷ କହିଲେ ଯେ ପ୍ରକୃତିର ସମସ୍ତ ବିପର୍ଯ୍ୟସ୍ତ ସମୟରେ, ଝଡ଼ ଆସୁ କି ବର୍ଷା ଆସୁ, ସଂଗଠନ କାମ ପାଇଁ ସେ ଯଦି ବାହାରିଛନ୍ତି, ତେବେ କୌଣସି ଝଡ଼ ବର୍ଷା ତାଙ୍କ ବାଟରେ ଅଟକେଇ ପାରୁନଥିଲା। ଆଜି ବି ଆମର ଅନେକ କାର୍ଯ୍ୟକର୍ତ୍ତା କାମ କରୁ କରୁ ଥକି ଯାଉଛନ୍ତି, କେତେବେଳେ କେତେବେଳେ ଅବସର ନେବା କଥା କହୁଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସ୍ୱର୍ଗତ ନରେନ୍ଦ୍ର ଭାଇଙ୍କ ମୁହଁରୁ କେବେ ଅବସର ନେବା କଥା ଶୁଣିନି କି କାମ କରୁ କରୁ ସେ କେବେ ଥକି ଯାଇନାହାନ୍ତି। ମୁଁ ତ ତାଙ୍କୁ ପ୍ରାରମ୍ଭ ସମୟରେ ଦେଖିନି, କିନ୍ତୁ ଯାହା ଶୁଣିଛି ଯେ ପ୍ରାରମ୍ଭ ସମୟରୁ ସେ ସଂଘ କାମ ଆଉ ସମାଜ କାମ ଯୋଉ ଗତିରେ କରୁଥିଲେ, ମୃତ୍ୟୁ ପର୍ଯ୍ୟନ୍ତ, ଆମେ ସମସ୍ତେ ଶୁଣିଲେ ଯେ ତାଙ୍କର ଆଙ୍ଗୁଠି ଭାଙ୍ଗିଯିବା ପରେ ବି ସେ ସେଇ ଗତିରେ ସଂଘ କାର୍ଯ୍ୟ ଆଉ ସମାଜ କାମ କରୁଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ହୋତା ତାଙ୍କର ମତ ରଖିଥିଲେ ଯେ ସରସ୍ୱତୀ ଶିଶୁ ମନ୍ଦିର ଏ ଅଞ୍ଚଳରେ ପ୍ରତିଷ୍ଠା କରିବାର ସେ ଆଦ୍ୟ ପୁରୋଧା ଥିଲେ। କେବଳ ସେତିକି ନୁହେଁ, ଗାଁରେ ସର୍ବସାଧାରଣଙ୍କ ପାଇଁ ଗୋଟେ ଭଲ ଲାଇବ୍ରେରୀ ହଉ, ଗୋଟେ ପାଠାଗାର ହଉ, ସେ ପାଠାଗାରରୁ ଗାଁର ଲୋକ ଆଉ ପିଲାମାନେ ସମସ୍ତେ ଭଲ ବହି ପଢ଼ିକି ଉପକୃତ ହୁଅନ୍ତୁ, ଏଇଟା ବି ତାଙ୍କ ଜୀବନର ଗୋଟେ ଇଚ୍ଛା ଥିଲା। ଖଡ଼ିଆଲ ସାହିତ୍ୟ ସଂସଦର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାହୁତି ତାଙ୍କ ବିୟୋଗରେ ଏକ କବିତା ପାଠ କରିଥିଲେ। ସେ କହିଥିଲେ ଯେ ତାଙ୍କର ନଶ୍ୱର ଶରୀର ମାଟିରେ ମିଶିଗଲେ ସୁଦ୍ଧା ତାଙ୍କ ଆତ୍ମା ଅମର ହୋଇଯାଇଛି। ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି, ପ୍ରଧାନ ଶିକ୍ଷକ, ବୁଦ୍ଧିକୁମନା ହାଇସ୍କୁଲ, ସେ ତାଙ୍କର ଅନୁଭୂତିରେ କହିଥିଲେ ଯେ ଏତେ ବର୍ଷ ଧରି ସେ ତାଙ୍କ ସହିତ ସମୟ ବିତେଇଛନ୍ତି, କିନ୍ତୁ କେବେ ବି କୌଣସି ସହକର୍ମୀ, କୌଣସି ଚତୁର୍ଥ ଶ୍ରେଣୀର କର୍ମଚାରୀକୁ ମଧ୍ୟ ସେ ଉତ୍ତେଜିତ ହୋଇ କୌଣସି ଅନ୍ତରରେ କାହାର ଆଘାତ ଦେଇନାହାନ୍ତି। ଏଇଟା ତାଙ୍କ ଥିଲା ଚରିତ୍ରର ବିଶେଷ ଗୁଣ। ଯୋଉ ଅବସ୍ଥାରେ ଆମେ ତାଙ୍କୁ ଫଟୋରେ ଦେଖୁଛୁ, ସେ ସବୁବେଳେ ସେମିତି ଥିଲେ। ମୁଁ ବି ଏତେ ବର୍ଷ ତାଙ୍କ ପାଖକୁ ଆସିଛି, ତାଙ୍କୁ ସେଭଳି ଅବସ୍ଥାରେ ଦେଖିଛି। ଡକ୍ଟର ଚୈତନ୍ୟ ଦାସ ଠାକୁର ସେ ସ୍ୱର୍ଗତ ନରେନ୍ଦ୍ର ଭାଇଙ୍କୁ ଜଣେ ଆଧ୍ୟାତ୍ମିକ ପ୍ରତିଭା ରୂପେ ବର୍ଣ୍ଣନା କରିଥିଲେ। ସମାଜ କାମ ସହିତ ଆଧ୍ୟାତ୍ମିକ ଜୀବନକୁ କିପରି ଚଳାଇ ନିଆଯାଏ ଓ କିଭଳି ଆଧ୍ୟାତ୍ମିକ ସଂଗଠନ ବି କାର୍ଯ୍ୟରେ ସେ ରତ ଥିଲେ, ସେ ସେଇ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତିଚାରଣ କରିଥିଲେ। ଶ୍ରୀଯୁକ୍ତ ସଦାନନ୍ଦ ପରିଡ଼ା ଏ ଅଞ୍ଚଳରେ ସଂଘ କାର୍ଯ୍ୟର ବିକାଶ ତାଙ୍କ ସହିତ କହିଥିବା ବିଷୟ ରଖିଥିଲେ। ଏଥିରେ ମୁଁ ଆଉ ଗୋଟେ କଥା ମନେ ପକାଇବାକୁ ଚାହେଁ ଯେ ଆଜି ଅନେକ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆମର ଟୁ ହ୍ୱିଲର ଅଛି, କାହା କାହା ପାଖରେ ଫୋର୍ ହ୍ୱିଲର ବି ଅଛି, କିନ୍ତୁ ମୁଁ ଭାବୁଛି ଆମେ ସେତେ ନିଷ୍ଠାପର ଭାବରେ ସଂଘ କାର୍ଯ୍ୟ କରୁନୁ ଯେତେ ସ୍ୱର୍ଗତ ନରେନ୍ଦ୍ର ଭାଇ କରିଥିଲେ। ଏ ଅଞ୍ଚଳରେ ପାଦରେ ଚାଲି ଚାଲି ପୂର୍ବତନ ବିଭାଗ ପ୍ରଚାରକ ମାନେ ଅଜିତ ଭାଇଙ୍କ ସାଙ୍ଗରେ, ଅଶୋକ ଭାଇଙ୍କ ସାଙ୍ଗରେ, ଅନେକ ପ୍ରଚାରକ ମାନଙ୍କ ସହିତ ସେ ପାଦରେ ଚାଲି ଚାଲି ବୁଲିଛନ୍ତି। ଆଜି ଯଦି ଗୋଟେ ଭଲ ମୋଟର ସାଇକେଲ ଆମ କାର୍ଯ୍ୟକର୍ତ୍ତାଙ୍କୁ ମିଳୁନି, ଠିକ ସମୟରେ ଆସୁନି, ତ ସେ ଘରୁ ବାହାରୁନି, ଖରା ଦେଖିଲେ ରହିଯାଉଛି, ଶୀତ ଦେଖିଲେ ରହିଯାଉଛି। କିନ୍ତୁ ନରେନ୍ଦ୍ର ଭାଇଙ୍କ ଭଳି ଏକ ଯୋଗଜନ୍ମା କର୍ମଯୋଗୀ କୁ ଏଭଳି ବାଧାବିଘ୍ନ କେବେ ବି ଅଟକେଇ ପାରିନଥିଲା। ମୁଁ ବି ଓଡ଼ିଶା ସଂଘ କାର୍ଯ୍ୟରେ ଯେତେ କାର୍ଯ୍ୟକର୍ତ୍ତାଙ୍କ ନାଁ ଶୁଣିଛି, କେହି ପାଦରେ ଚାଲି ଚାଲି ସଂଘ କାର୍ଯ୍ୟ କରିବା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। ତେଣୁ ସ୍ୱର୍ଗତ ନରେନ୍ଦ୍ର ଶତପଥୀ ଜଣେ ବିରଳ ବ୍ୟକ୍ତିତ୍ୱ। ଶ୍ରୀଯୁକ୍ତ ବନବିହାରୀ ପଣ୍ଡା ସମାଜସେବୀ, ସେ ତାଙ୍କ ସ୍ମୃତିଚାରଣରେ କହିଥିଲେ କି ସ୍ୱର୍ଗତ ନରେନ୍ଦ୍ର ଶତପଥୀଙ୍କ ସମାଜ ସେବା ହିଁ ତାଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିଥିଲା, ଆଉ ସେ ସଂଗଠନ ପାଇଁ ସମୟ ଦେବା ପାଇଁ ନିଷ୍ପତ୍ତି କରିଥିଲେ, ଆଉ ଶେଷରେ ସମାଜ ପାଇଁ ସଂଗଠନ ଦେଇଥିଲେ, ସମୟ ଦେଇଥିଲେ। ଶ୍ରୀଯୁକ୍ତ ଜୟନ୍ତ ମୁନ, ସେ ବି ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ କହିଥିଲେ ଯେ ଯଥାର୍ଥରେ ସେ ଜଣେ ଦାର୍ଶନିକ ଥିଲେ। କାହିଁକି ଗୋଟେ ବ୍ୟକ୍ତି, ଜଣେ ସାଧାରଣ ବ୍ୟକ୍ତି କେବଳ ସାଧାରଣ ବିଷୟ ଚିନ୍ତା କରେ, କିନ୍ତୁ ନରେନ୍ଦ୍ର ଭାଇ ସବୁବେଳେ ଏକ ନୂତନ ପ୍ରକାର ଚିନ୍ତା କରୁଥିଲେ, ଯାହାକୁ ଇନୋଭେଟିଭ ଆଇଡିଆ ବୋଲି କହନ୍ତି। ତ ସବୁବେଳେ ନରେନ୍ଦ୍ର ଭାଇ କିଛି ନା କିଛି ନୂଆ ନୂଆ କଥା ଚିନ୍ତା କରୁଥିଲେ, ଆଉ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ସେଟା କରେଇ ନେବାକୁ ଚାହୁଁଥିଲେ। ଶ୍ରୀଯୁକ୍ତ ଅଜୟ ଦାସ ଅନେକ ବର୍ଷ ଧରି ତାଙ୍କ ସାଙ୍ଗେ ଏକାଠି କାମ କରିଛନ୍ତି। ତାଙ୍କ ଗୁଣ ଗୁଡ଼ିକ କେବଳ ସ୍ମରଣ କରିବା ନୁହେଁ, ତାଙ୍କ ଦ୍ୱାରା ରହିଯାଇଥିବା ଅପୂର୍ଣ୍ଣ କାର୍ଯ୍ୟକୁ ଆମେ ସମସ୍ତେ ପୂର୍ଣ୍ଣ କରିବା, ଏଭଳି ସେ ତାଙ୍କ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ଶ୍ରୀମତୀ ତପସ୍ୱିନୀ ପାଢ଼ୀ ଶିକ୍ଷୟିତ୍ରୀ, ସେ ବି ଯେତେବେଳେ ତାଙ୍କ ସ୍ମୃତିଚାରଣ କରିଛନ୍ତି, ଆମେ ଅନୁଭବ କରିପାରିଥିବା କି ନରେନ୍ଦ୍ର ଶତପଥୀ ତାଙ୍କ ଦେଢ଼ଶୁର ହେଇଥିଲେ ବି ଜଣେ ବଡ଼ ଭାଇ ଭଉଣୀ ଭଳିଆ ସବୁବେଳେ ତାଙ୍କର କଥାବାର୍ତ୍ତା ହେଇଛି। ସବୁବେଳେ ସେ ତାଙ୍କ ଜୀବନରୁ କିଛି ନୂଆ ନୂଆ କଥା ଶିଖିଛନ୍ତି, ଆଉ ସମାଜ ସେବା କରିବା ସହିତ ନାରୀମାନଙ୍କର ବିକାଶ ପ୍ରତି ତାଙ୍କର ବିଶେଷ ଦୃଷ୍ଟି ଥିଲା, ଏ କଥା ପ୍ରତି ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରୀଯୁକ୍ତ ଜନ୍ମଞ୍ଜୟ ପାଣିଗ୍ରାହୀ, ଯିଏ ଆମ କଳାହାଣ୍ଡି ବିଭାଗର ବିଭାଗ ସଂଘଚାଳକ, ସେ ତାଙ୍କୁ ଜଣେ ଅଜାତଶତ୍ରୁ ରୂପେ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ସେ ଯୋଉ କଥା କହିଛନ୍ତି ତାହା ହିଁ ବାସ୍ତବିକ ସତ୍ୟ। ଜଣେ ସାଧୁ ସନ୍ନ୍ୟାସୀ କୌଣସି କାରଣରୁ କ୍ରୋଧ ପ୍ରକାଶ କରେ, କିନ୍ତୁ ନରେନ୍ଦ୍ର ଭାଇଙ୍କୁ ଆମେ କେବେ କ୍ରୋଧିତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଦେଖିନୁ। ସାଧୁ ସନ୍ନ୍ୟାସୀ ମଧ୍ୟ ନିଜର ଆଶ୍ରମର ନିର୍ମାଣ ପାଇଁ ଚିନ୍ତା କରନ୍ତି, କିନ୍ତୁ ନରେନ୍ଦ୍ର ଭାଇ ନିଜର ଘରର ଆଜବେଷ୍ଟସ୍ ପାଇଁ ବି କେବେ ଚିନ୍ତା କରିନାହାନ୍ତି। ସବୁ ସେ ଈଶ୍ୱରଙ୍କ ଉପରେ ଛାଡ଼ି ସେ ସମାଜ ସେବା କାମରେ ଲାଗିଥିଲେ ଆଉ ଲାଗିଛନ୍ତି। ଶ୍ରୀଯୁକ୍ତ ସିଆରାମ ବୁଦ୍ଧିକୁମନାର ଜଣେ ଯୁବକବି, ସେ ଅତ୍ୟନ୍ତ ଭାବ ଉଦ୍ଦୀପକ କବିତା ଏଠାରେ ପାଠ କରିଥିଲେ। ମୃତ୍ୟୁ ପୂର୍ବରୁ ସ୍ୱର୍ଗତ ନରେନ୍ଦ୍ର ଭାଇ ଶ୍ରୀରାମକୃଷ୍ଣଙ୍କର ଉପଦେଶାବଳୀ ଛପାଇ ଜନସାଧାରଣ ଭିତରେ ବାଣ୍ଟିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ତାକୁ ବି ସେ ପୁରା କରିଛନ୍ତି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଶ୍ରୀଯୁକ୍ତ ନଟବର କ୍ଷେତ୍ରୀ ଅବସରପ୍ରାପ୍ତ ଶିକ୍ଷକ, ସେ ବାସ୍ତବରେ କହିଥିଲେ ଯେ ସ୍ୱର୍ଗତ ନରେନ୍ଦ୍ର ଭାଇ ଭଗୀରଥ ଭଳି ସଂଘ ଓ ସତ୍ୟସାଇ ଅନୁଷ୍ଠାନ ଭଳି ଗଙ୍ଗାକୁ ଆମ ଗାଁରେ ପହଞ୍ଚେଇଥିଲେ। ଶ୍ରୀଯୁକ୍ତ ରାମେଶ୍ୱର ମୁଣ୍ଡ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସଭାପତି, ସାମାଜିକ କାର୍ଯ୍ୟ କରିବା ପାଇଁ ନରେନ୍ଦ୍ର ଶତପଥୀ ତାଙ୍କୁ ଯଥାର୍ଥରେ ପ୍ରେରଣା ଦେଇଥିଲେ ବୋଲି କହିଥିଲେ। ଶ୍ରୀଯୁକ୍ତ ଭଗବାନ ନାୟକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନ୍ୟାସନାଲ ହାଇସ୍କୁଲ, ଯଥାର୍ଥରେ କହିଥିଲେ କି ତାଙ୍କର ସାଙ୍ଗେ ଯେତେବେଳେ ସ୍ୱର୍ଗତ ନରେନ୍ଦ୍ର ଶତପଥୀଙ୍କୁ ଦେଖା ହୁଏ, ସେତେବେଳେ ଦୁଇ ଜଣ ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ନରେନ୍ଦ୍ର ଭାଇଙ୍କ ପାଖରେ ଗୋଟେ ଅଧିକ ଗୁଣ ଥିଲା, ଯାହା ହେଉଛି ସମାଜ ସେବା। ସେହି ସମାଜ ସେବା ସାମ୍ନାରେ ନାୟକ ବାବୁଙ୍କର ମଥାନତ ହୋଇଯାଇଥିଲା, ଆଉ ଶେଷରେ ସେ ନିଷ୍ପତ୍ତି କରିଥିଲେ କି ସେ ମଧ୍ୟ ସ୍ୱର୍ଗତ ନରେନ୍ଦ୍ର ଭାଇଙ୍କ ଭଳି ସମାଜ କାମରେ ନିଜକୁ ବ୍ୟସ୍ତ ରଖିବେ, ଆଉ ତାଙ୍କର ଜୀବନ ବ୍ରତକୁ ସେ ମଧ୍ୟ ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ସ୍ୱର୍ଗତ ନରେନ୍ଦ୍ର ଭାଇଙ୍କର ଆତିଥେୟତାକୁ ମନେ ପକାଇଥିଲେ। କେବଳ ସେ ନୁହେଁ, ଅନେକ ବ୍ୟକ୍ତି ନରେନ୍ଦ୍ର ଭାଇ ସମସ୍ତଙ୍କୁ ନିଜର ଆଉ ସମସ୍ତେ ନରେନ୍ଦ୍ର ଭାଇଙ୍କୁ ନିଜର ବୋଲି ଯୋଉ ଭାବୁଥିଲେ, ସେ ବିଶେଷ ଗୁଣ ବହୁତ କମ ବ୍ୟକ୍ତିଙ୍କ ଠାରେ ଦେଖାଯାଏ। ଆଉ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ସ୍ୱର୍ଗତ ନରେନ୍ଦ୍ର ଭାଇ ଥିଲେ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପୂର୍ବତନ ବିଧାୟକ, ସେ ବାସ୍ତବରେ କହିଥିଲେ ଯେ ଭଗବାନ ଶ୍ରୀରାମଚନ୍ଦ୍ର ଯେମିତି ସର୍ବସ୍ୱ ତ୍ୟାଗ କରିକି, ନିଜର ବ୍ୟକ୍ତିଗତ ଜୀବନର ସର୍ବସ୍ୱ ତ୍ୟାଗ କରିକି ସମାଜ ପାଇଁ ଅନେକ କିଛି ଦାନ ଦେଇ ଯାଇଛନ୍ତି, ଠିକ ସେଭଳି ସ୍ୱର୍ଗତ ନରେନ୍ଦ୍ର ଶତପଥୀ ବାସ୍ତବରେ ନିଜ ଘରର ସୁଖ ସମୃଦ୍ଧି ପ୍ରତି ଧ୍ୟାନ ନ ଦେଇ ସମାଜ ସେବାରେ ହିଁ ନିଜକୁ ଜଳାଞ୍ଜଳି ଦେଇଛନ୍ତି। ଶ୍ରୀଯୁକ୍ତ କାମତା ପ୍ରସାଦ ଚନ୍ଦ୍ରକାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ବୌଦ୍ଧିକ ପ୍ରମୁଖ, 25 ବର୍ଷର ତାଙ୍କର ଯେଉଁ ସମ୍ପର୍କର କଥା ସେ ମନେ ପକାଇଥିଲେ। ଦୀର୍ଘ ବର୍ଷ ଧରି ସଂଘ କାର୍ଯ୍ୟ କରିବା ସମୟରେ ତାଙ୍କର ସେ ସ୍ମୃତି ଚାରଣ କରିଥିଲେ। ବାସ୍ତବରେ ସେ କହିଥିଲେ ଯେ ବୁଦ୍ଧିକୁମନା ହେଉଛି ହିଁ ତାଙ୍କର ସାଧନାର ସ୍ଥଳୀ, ତେଣୁ ଏ ସାଧନାର ସ୍ଥଳୀକୁ ଛାଡ଼ିକି ଯିବାର କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ଜଣେ ସାଧକ ତାର ସାଧନା ଯୋଉଠୁ ଆରମ୍ଭ କରେ ସେଇଠି ସରେଇକି ଯାଏ। ହୋମର ଆରମ୍ଭରେ ଯୋଉଠି ବସିଥାଏ, ପୂର୍ଣ୍ଣାହୁତି ସେଇଠି ଦିଏ। ମୁଁ ଭାବୁଛି ବାସ୍ତବରେ ସ୍ୱର୍ଗତ ନରେନ୍ଦ୍ର ଶତପଥୀ ଯୋଉ ଯଜ୍ଞ ଆଜିକୁ ଅନେକ ବର୍ଷ ପୂର୍ବରୁ ବୁଦ୍ଧିକୁମନା ଅଞ୍ଚଳରେ ସମାଜ ସେବାର ସେ ଯୋଉ ଯଜ୍ଞ ଆରମ୍ଭ କରିଥିଲେ, ତାକୁ ସେ ପୂର୍ଣ୍ଣାହୁତି ଦେଇଛନ୍ତି। ଶ୍ରୀଯୁକ୍ତ ପୁସ୍ତମ ସୁନାନୀ, ଆମ ସଂଘଚାଳକ, ବାସ୍ତବରେ ତାଙ୍କ ସ୍ମୃତିଚାରଣ କରିକି କହିଥିଲେ ଯେ ତାଙ୍କ ପାଖରେ କିଛି ବିଶେଷ ଗୁଣ ନଥିଲେ ବି ତାଙ୍କୁ ଆତ୍ମୀୟତାର ଭାବନାରେ ବାନ୍ଧି ରଖି ସ୍ୱର୍ଗତ ନରେନ୍ଦ୍ର ଭାଇ ସଂଘର ଏତେ ବଡ଼ ଦାୟିତ୍ୱ ତାଙ୍କ ଉପରେ ଅର୍ପଣ କରିଥିଲେ, ଆଉ ସେ ପାରୁ ପର୍ଯ୍ୟନ୍ତ ତାକୁ ପୁରା କରିବେ ବୋଲି କଥା ଦେଇଥିଲେ। ଗୋଟେ ବିଶେଷ କଥା ସେ କହିଥିଲେ ଯେ ତାଙ୍କ ପୁଅର ଯେତେବେଳେ ଦେହ ଖରାପ ଥିଲା, ସେତେବେଳେ ସେ ଔଷଧ ଆଣିବାକୁ ନୂଆପଡ଼ା ଯାଇଥିଲେ, କିନ୍ତୁ ସଂଘ କାମ ପଡ଼ିବାରୁ ସେ ସେଠି ରହିଗଲେ ଆଉ ରାତି 3ଟାରେ ଚାଲି ଚାଲି ଘରକୁ ଫେରିଥିଲେ। ବାସ୍ତବିକ ଅନେକ ସମୟରେ ନରେନ୍ଦ୍ର ଭାଇ ଚାଲି ଚାଲି ସଂଘ କାମ କରିଛନ୍ତି। କାହାକୁ ସେ ଅନୁରୋଧ କରିନାହାନ୍ତି ଲିଫ୍ଟ ପାଇଁ କି ମତେ ନେଇଯାଅ ପାଖକୁ, ମୋ ସାଙ୍ଗରେ ମୋ ଗାଡ଼ିରେ ମତେ, ଆପଣଙ୍କ ଗାଡ଼ିରେ ମତେ ନେଇଯାଆନ୍ତୁ, ଏମିତି ସେ କାହାକୁ କହନ୍ତିନି, ଚାଲି ଯାଆନ୍ତି। ଯଦି କିଏ ଦେଖିକି ବ୍ରେକ୍ ମାରେ, ନରେନ୍ଦ୍ର ଭାଇ ଆସନ୍ତୁ ବସିବେ, ତେବେ ନରେନ୍ଦ୍ର ଭାଇ ବସିକି ଯାଆନ୍ତି। ସଭା ଶେଷରେ ତାଙ୍କର ସାନ ଭାଇ ଶ୍ରୀଯୁକ୍ତ ହରିହର ଶତପଥୀ ପରିବାର ବର୍ଗଙ୍କ ତରଫରୁ ସମସ୍ତ ସୁଧୀବୃନ୍ଦଙ୍କୁ ସ୍ମୃତିଚାରଣ କରିବା ଯୋଗୁଁ କୃତଜ୍ଞତା ପ୍ରକଟ କରିଥିଲେ। ସେ କହିଥିଲେ ଯେ ସେ କେବଳ ସଂଘ ଜୀବନରେ ନୁହେଁ, ଛୋଟବେଳୁ ସମାଜ ସେବା କାମରେ ଲାଗି ପଡ଼ିଥିଲେ, ଯାହାକି ତାଙ୍କୁ ଆଗରେ ଯାଇକି ବଡ଼ ଆକାରରେ ସମାଜ ସେବା କାମ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ସମୟ ବହୁତ ହେଇଯାଇଛି, ମୁଁ କଥାକୁ ଆଉ ବିଶେଷ ଆଗକୁ ନେବିନି। ବାସ୍ତବିକ ସ୍ୱର୍ଗତ ନରେନ୍ଦ୍ର ଶତପଥୀ ଶାରୀରିକ ରୂପରେ ଆମ ସମସ୍ତଙ୍କଠୁ ଦୂରେଇ ଯାଇଥିଲେ ବି ତାଙ୍କର ଅମର ଆତ୍ମା ଆମ ସମସ୍ତଙ୍କ ଭିତରେ, ବୁଦ୍ଧି କୁମନାର ଅଞ୍ଚଳ ଭିତରେ, କେବଳ ବୁଦ୍ଧି କୁମନା ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଏକ ମାଇଲ ଖୁଣ୍ଟ ହେଇକି ଛିଡ଼ା ହେଇଥିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉତ୍କଳ ପ୍ରାନ୍ତ ତରଫରୁ ମୁଁ ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ବ୍ୟକ୍ତ କରିବା ସହିତ ସ୍ୱର୍ଗତ ନରେନ୍ଦ୍ର ଶତପଥୀଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ବିୟୋଗ ଓଡ଼ିଶାର ସଂଘ କାର୍ଯ୍ୟରେ ଗୋଟେ ଅପୂରଣୀୟ କ୍ଷତି ଘଟାଇଲା, ଯାହାକୁ କେହି ପୁରା କରିପାରିବେନି। ଜଣେ ସାଧାରଣ ଗୃହସ୍ଥ ହେଇକି ବି ତାଙ୍କ ଭିତରେ, ତାଙ୍କର ଆଚାରରେ, ତାଙ୍କ ବିଚାରରେ, ତାଙ୍କ କଥାରେ ଦେବତ୍ୱର ପରିପ୍ରକାଶ ହେଇଥିଲା। ଜଣେ ସାଧାରଣ ଗୃହସ୍ଥ ହେଇକି ବି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭଳି ସେ ସମସ୍ତ ପରିସ୍ଥିତିରେ ସ୍ଥିତପ୍ରଜ୍ଞ ରହୁଥିଲେ, ଆଉ ଜଣେ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ଜୀବନର ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ସେ କେବଳ ସଂଘ କାର୍ଯ୍ୟକୁ ନୁହେଁ, ସମାଜ କାର୍ଯ୍ୟକୁ ଆଗେଇ ନେବା ପାଇଁ ଚେଷ୍ଟା କରିଥିଲେ। ବାସ୍ତବିକ ସ୍ୱର୍ଗତ ନରେନ୍ଦ୍ର ଶତପଥୀ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ, ଆଉ ସେ ଆଜି ସମାଜ ସହିତ ଏକାକାର ହେଇଯାଇଛନ୍ତି। ସେଥିପାଇଁ ସ୍ୱର୍ଗତ ନରେନ୍ଦ୍ର ଶତପଥୀ କହିଲେ ସମାଜ ଓ ସମାଜ କହିଲେ ସ୍ୱର୍ଗତ ନରେନ୍ଦ୍ର ଶତପଥୀଙ୍କୁ ବୁଝାଏ। ମୁଁ ଆଶା କରୁଛି ଯେ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ, ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ସେ ମହନୀୟ ଜୀବନକୁ ସଦାସର୍ବଦା କେବଳ ମନେ ରଖିବାନି, ସେ ଯେମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସମାଜ ସେବାରେ, ସଂଘ କାର୍ଯ୍ୟରେ ନିଜକୁ ବିନିଯୋଗ ରଖିଛନ୍ତି, ସେଭଳି ଯଦି ଆମେ ଜୀବନରେ କେବେ ଥକି ନ ପଡ଼ି କାମ କରି ଚାଲିବା, ତେଣୁ ଭାବୁଛି ସେୟା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏହି ବାକ୍ୟ ସହିତ ମୁଁ ନିଜର ବକ୍ତବ୍ୟ ସମାପ୍ତ କରିବି। ମୁଁ ଅନେକ ଥର ଅନେକ କଥା ଲେଖିଛି। କିନ୍ତୁ ମୁଁ ଭାବୁଛି ଯେ ଆଜିର ଡାଏରୀ ଲେଖା ମୋର ପ୍ରତ୍ୟେକ ଅକ୍ଷରକୁ ସାର୍ଥକ କରିଦେବ। ଏତିକି କହି ମୁଁ ନିଜ ବକ୍ତବ୍ୟ ସମାପ୍ତ କରୁଛି।